ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ବନେଇଛି ଚିତଉ ଆଉ ତା ସାଙ୍ଗରେ ବନେଇଛି ସନ୍ତୁଳା। ତ ଚାଲନ୍ତୁ ଦେଖିବା ମୁଁ ଏଇ ଚିତଉ ପିଠା କେମିତି ବନେଇଛି। ଫ୍ରେଣ୍ଡସ୍, ପୂର୍ବଦିନ ରାତିରୁ ମୁଁ ଅଧା କିଲୋ ଅରୁଆ ଚାଉଳରେ ଫାଳେ ନଡ଼ିଆ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ମିଶେଇକି। ତାପରେ ମୁଁ ସକାଳେ ଲୁଣ ଗୋଟେ ଚାମଚ ମିଶେଇକି ବନେଇଛି। ଏଇ ଦେଖନ୍ତୁ, ବହୁତ ହି ସ୍ପଞ୍ଜି ଚିତଉ ପିଠା। ତଳଟା କେତେ ବ୍ରାଉନ୍ ହେଇଛି ଆଉ ସଫ୍ଟ ହେଇଛି। ତାହେଲେ ଚାଲନ୍ତୁ ବନେଇବା। ପ୍ରଥମେ ଏଇ ପ୍ୟାନ୍ରେ ମୁଁ ଟିକେ ତେଲ ଦେଉଛି। ତେଲ ଦେଇ ସାରିଲା ପରେ ତାକୁ ଟିକେ ଭଲ କି ପ୍ୟାନ୍ରେ ସ୍ପ୍ରେଡ଼୍ କରିଦେବା, ଏମିତି ମିଶାଇ ଦେବା, ସବୁଆଡ଼େ ଯେମିତି ଲାଗିଯିବ ତେଲ। ତାପରେ ମୁଁ ସେଥିରେ 2 ଡଙ୍କି ଆଣକୁ ଦେବି, ଯେଉଁଟା ମୁଁ ରାତିରୁ ରାତି ସାରା ରଖିଥିଲି ଆଉ ସକାଳେ ଲୁଣ ମିଶାଇଛି। ତ ଦେଖନ୍ତୁ, ଗ୍ୟାସ୍ ମୁଁ ହାଇ ଫ୍ଲେମ୍ରେ ରଖିଛି ଆଉ ଏବେ ମୁଁ ଦେଲି, ଆଣ ଦେଲି, 2 ଡଙ୍କି ଦେଉଛି। ଦେଖନ୍ତୁ, ଦେଇ ସାରିଲା ପରେ ଆକୁ ଆମେ ହାଇରେ ହିଁ ରଖିକି, ହାଇ ଫ୍ଲେମ୍ରେ ହିଁ ରଖିକି ଗୋଟେ ମିନିଟ୍ ପାଇଁ ଘୋଡ଼େଇ ଦେବା। ଗୋଟେ ମିନିଟ୍ ଭିତରେ ହିଁ ଏଇଟା ଏକଦମ ରେଡ଼ି ହେଇଯାଇଥିବ। ବହୁତ ହି ସଫ୍ଟ ବନିବ। ଆଉ ଯଦି ଆପଣ ଟିକେ କ୍ରିସ୍ପି ଚାହୁଁଥିବେ, ତାହେଲେ ଆକୁ ଆପଣ ଢାଙ୍କୁଡ଼ି ଘୋଡ଼େଇକି ବା ଖୋଲିକି, ଯେମିତି ଆପଣ ଇଚ୍ଛା, 2 ମିନିଟ୍ ରଖିଦେବେ ମିଡ଼ିୟମ୍ ଫ୍ଲେମ୍ରେ, ତ ସେଇଟା ବହୁତ ହି ତଳଟା ବହୁତ ହି କ୍ରିସ୍ପି ହେବ, ଟିକେ ଟାଣ ହୁଏ, ଟାଣ ହେବ, ଯେମିତି ଚିତଉ ପିଠା ଆମର ନର୍ମାଲି ହୁଏ। ତ ଏଇଠି ଦେଖନ୍ତୁ, ବନିଯାଇଛି। ଗୋଟେ ମିନିଟ୍ ପରେ ମୁଁ ଢାଙ୍କୁଣୀ ଖୋଲୁଛି ଆଉ ଦେଖନ୍ତୁ, ବହୁତ ହି ସଫ୍ଟ ଆଉ ସ୍ପଞ୍ଜି ହେଇଛି। ଆପଣ ଦେଖିକି ଜାଣିପାରୁଥିବେ, ପ୍ୟାନ୍ରୁ ବହୁତ ହି ଇଜିଲି ଛାଡ଼ି ଯାଉଛି ଏଇ ଚିତଉ ପିଠା। ଆପଣ ୟାକୁ ଚଟଣି ସାଥିରେ, ତ କେଉଁ ବି ତରକାରୀ ସାଥିରେ ଆଉ ଯେମିତି ଆପଣଙ୍କୁ ଭଲ ଲାଗେ ବନେଇ ପାରିବେ। ବହୁତ ହି ଟେଷ୍ଟି, ବହୁତ ହି ହେଲ୍ଦି, ଜଲ୍ଦି ବନିଯିବ ଏଇଟା। ବହୁତ ହି ସକାଳୁ ସକାଳୁ ଯେମିତି ଆମେ ବହୁତ ବ୍ୟସ୍ତ ଥାଉ, କିନ୍ତୁ ବହୁତ ହି ଟେଷ୍ଟି ଆଉ ହେଲ୍ଦି ଜଳଖିଆ ବନିକି ରେଡ଼ି ହେଇଯିବ। ଏଇ ଏଇ ଦେଖନ୍ତୁ, ଏଇଟାକୁ ମୁଁ ଏବେ ସର୍ଭ କରୁଛି। ମୁଁ ତ ଏଇ ସନ୍ତୁଳା ବନେଇଛି। ଆପଣଙ୍କୁ ଚଟଣି ସାଥିରେ, ସନ୍ତୁଳା, ତରକାରୀ, କେଉଁଥିରେ ବି ଆପଣଙ୍କୁ ଯେମିତି ବି ଭଲ ଲାଗେ, ଖାଲି ବି ଆପଣ ଖାଇପାରିବେ, ଯେମିତି ଚିନି ସହିତ ନହେଲେ କ୍ଷୀର ସହିତ, ବହୁତ ହି ଭଲ ଲାଗେ। ଆପଣ ନିଶ୍ଚୟ ବନାନ୍ତୁ ଏମିତି, ମୁଁ ଯେମିତି ବନେଇଛି। ରାତି ଯାକ ରଖିଦେବେ, ବାସ୍, ଆଉ କିଛି କରିବା ଦରକାର ନାହିଁ। ନଡ଼ିଆଟାକୁ କୋରେଇବେ, ତାକୁ କଦ୍ଦୁକସ କରିକି କରିବେନି। କୋରେଇକି କଲେ ଚିତଉ ପିଠା ବହୁତ ହି ସଫ୍ଟ ହେଇଥାଏ। ଲାଇକ୍ କରିବେ ଭିଡ଼ିଓକୁ, କମେଣ୍ଟ କରିବେ। Thank you for watching.